ଚାଲନ୍ତୁ, ହେଲୋ ହାଏ ନ କହିକି ଡାଇରେକ୍ଟ ଭିଡ଼ିଓଟି ଆରମ୍ଭ କରିବା। ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ଭାଇରାଲ ଟପିକ୍, ଥମ୍ବନେଲ୍ ଦେଖିକି ତ ଆପଣମାନେ ଜାଣିସାରିବେନି ମୁଁ କାହା ବିଷୟରେ କଥାବାର୍ତ୍ତା ହେବା ପାଇଁ ଚାହୁଁଛି। ଆପଣମାନେ ନିହାତି ଜାଣିଥିବେ, ବର୍ତ୍ତମାନ ଭାଇରାଲ ଟପିକ୍ ସେଇ ବାହାନଗା କେସ୍ ପର୍ଦ୍ଦାଫାଶ ହେଇଛି। ବହୁତ ବହୁତ ମାସେ, ଦୀର୍ଘ ମାସେ ଦେଢ଼ ମାସ ଧରି ଯେଉଁ ଘଟି ଯାଇଥିଲା ଦୁର୍ଘଟଣା, କେଉଁଥିପାଇଁ ଦୁର୍ଘଟଣା ଘଟିଥିଲା, କେଉଁ କାରଣରୁ ଘଟିଥିଲା, ନା କାହାର ଷଡ଼ଯନ୍ତ୍ର, ନା ମାନବିକ ତ୍ରୁଟି, ନା ଯାନ୍ତ୍ରିକ ତ୍ରୁଟି, ନା ହେଉଛି କେଉଁଠି କୌଣସି ଇଞ୍ଜିନ୍ ମାଧ୍ୟମରେ ଖରାପ, ନା ରେଲୱେ ମାଷ୍ଟର ଖରାପ, ବହୁତ ବହୁତ ଲୋକଙ୍କର ପ୍ରଶ୍ନ ଥିଲା। ସେ ସବୁର ପ୍ରଶ୍ନ ଆସିଯାଇଛି ଆପଣଙ୍କ ସାମ୍ନାକୁ। ବର୍ତ୍ତମାନ 3 ଜଣ ହେଉଛି ଗିରଫ ହେଇଛନ୍ତି ଚନ୍ଦକା ଥାନାରୁ। ବର୍ତ୍ତମାନ ରିମାଣ୍ଡ, 5 ଦିନ କାଳ ରିମାଣ୍ଡରେ ଆସିଛନ୍ତି। ଆପଣ ସମସ୍ତଙ୍କର ଅପେକ୍ଷାର ଅନ୍ତ ଘଟିଛି ନିହାତି ଭାବରେ। ଆପଣମାନେ ଯେଉଁଥିପାଇଁ ବହୁତ ଦୁଃଖ କଷ୍ଟରେ ହସୁଥିଲେ, କାହା ଘରେ ଏପର୍ଯ୍ୟନ୍ତ ତ ଆଖିରେ ଲୁହ ବି ଶୁଖିନଥିବ। ସେଇ ମାନେ ଛୋଟ କଥା ନୁହେଁ। ନ୍ୟୁଜ୍ ବାଲା କହିଥିଲେ ପ୍ରଥମେ 288, ତାପରେ କହିଲେ 304, ଏବେ ଏବେ କହୁଛନ୍ତି 292 ଜଣେ ସେ ଘଟଣାର ମୃତ୍ୟୁବରଣ କରିଛନ୍ତି। ନା, ଏଗୁଡ଼ା ସବୁ ମିଛ କଥା। ଆପଣମାନେ ବି ଜାଣିଥିବେ ଆଉ ମୁଁ ବି ଜାଣିଛି। ଆପଣମାନେ ନିହାତି ଅନୁମାନ କରିପାରୁଥିବେ ଦୁର୍ଘଟଣାରେ କେତେ ମୃତ୍ୟୁବରଣ କରିଥିବେ। କହିବା କିଛି ଆବଶ୍ୟକ ନାହିଁ। ହଜାର ହଜାର ଲୋକ ମରିଛନ୍ତି ଆଉ ହଜାର ହଜାର ଲୋକ ଆହତ ମଧ୍ୟ ଅଛନ୍ତି। ସେସବୁର ତଦନ୍ତ ଚାଲିଥିଲା ଆଉ ତଦନ୍ତର ଅନ୍ତ ଘଟିଛି। ବର୍ତ୍ତମାନ 3 ଜଣ ଧରା ପଡ଼ିଛନ୍ତି। ସେମାନେ ସ୍ପେଶାଲ CBI ସେମାନଙ୍କୁ ତଦନ୍ତ କରୁଛି, 5 ଦିନ ରିମାଣ୍ଡରେ ରଖିଛି। ତଦନ୍ତର ଅବଧି 11 ତାରିଖରେ ଶେଷ ହେବ। ତାପରେ ଆପଣମାନଙ୍କୁ ନିହାତି ଜଣେଇବି ତଦନ୍ତର କ'ଣ ସବୁ ହେଲା, କାହାର ମାଷ୍ଟର ମାଇଣ୍ଡ କ'ଣ କରିଥିଲା। ଆପଣମାନେ ନିହାତି ସେସବୁ ଶୁଣିବା ପାଇଁ ଚାହୁଁଥିବେ ଯଦି, ପ୍ଲିଜ୍ ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିସାରି ବେଲ୍ ଆଇକନ୍କୁ ନିଶ୍ଚିତ ଦବାଇ ଦେବେ ଦବାଇ ଦେବେ, କାରଣ ସର୍ବପ୍ରଥମେ ଆପଣ ପାଖକୁ ମୋର ଭିଡ଼ିଓଟି ଆପଣଙ୍କ ପାଖକୁ ଯିବ, ଆପଣମାନେ ନିହାତି ପ୍ରଥମେ ହିଁ ଦେଖିପାରିବେ। ଆଉ ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଫାର୍ଷ୍ଟ ଟାଇମ୍ ଏଭଳିଆ ଘଟଣା ହେଇଛି, ବହୁତ ଦୁଃଖଦ ଘଟଣା। ଆଉ ଯେଉଁମାନେ କାଲି ଧରା ପଡ଼ିଛନ୍ତି, ଯେଉଁମାନେ ରିମାଣ୍ଡରେ ଯାଇଛନ୍ତି, ସେମାନଙ୍କ ନାଁ ହେଉଛି senior section engineer Arun Kumar Mahanta, senior section engineer Mohammad Amir Khan ଆଉ ଟେକ୍ନିସିଆନ୍ ପପୁ କୁମାର। ଏ 3 ଜଣଙ୍କୁ ପୋଲିସ ରିମାଣ୍ଡରେ ନେଇଛି। ସେମାନଙ୍କୁ ନେଇ ପଚରା ଉଚରା କରିବ, ତାପରେ କ'ଣ ହେଲା କ'ଣ ନାହିଁ, ସେମାନଙ୍କ ପଛର ଏମିତି ହେବାର କାରଣ କ'ଣ, ସେମାନଙ୍କ ପଛର ଅନ୍ୟ କାହାର ହାତ ଅଛି ନା ସେ 3 ଜଣ ହିଁ ମାଷ୍ଟର ମାଇଣ୍ଡ, ସେସବୁର ତଦନ୍ତ ତ ନିହାତି CBI ତ ନିହାତି ପଚାରିବ। କାରଣ ବହୁତ ସାଧାରଣ ଜନତା ବହୁତ ଅସୁବିଧାରେ ପଡ଼ିଗଲେ। ସେ ଘଟଣା ପରଠୁ ଆଉ ଟ୍ରେନରେ ଯିବା ପାଇଁ ବି ବହୁତ ଲୋକ ମାନେ ରାଜି ହେଉନାହାନ୍ତି, ବହୁତ ଡରି ଡରିକି ଜୀବନଯାପନ କରୁଛନ୍ତି। ସେସବୁର ପର୍ଦ୍ଦାଫାଶ ନିଶ୍ଚିତ ହେବ। ୟା ପଛରେ କାରଣ କ'ଣ, କାହା ତ୍ରୁଟି ପାଇଁ ଏସବୁ ହେଇଛି, ସେମାନଙ୍କ ପଛରେ କାହାର ହାତ ଅଛି, କୌଣସି ଆତଙ୍କବାଦୀର ହାତ ଅଛି ନା କୌଣସି ସେମାନେ ନିଜେ ନିଜେ ଯାନ୍ତ୍ରିକ ଭୁଲ କରିଥିଲେ ନା ଅଜାଣତରେ ହେଇଛି, ସେସବୁର ବହୁତ ପ୍ରଶ୍ନ, ବିରାଟ ପ୍ରଶ୍ନ ଆମ ଆଖି ଆଗରେ ତ ନିହାତି ଅଛି। ସେ ଆମ ଆଖି ଆଗରୁ ସେ ପର୍ଦ୍ଦାଟା ହଟେଇବା ପାଇଁ ମୁଁ ପୁଣି କିଛି ଦିନ ପରେ ଆପଣଙ୍କ ପାଖକୁ ନିହାତି ଭାଇରାଲ ଭିଡ଼ିଓ ନେଇକି ନିହାତି ଆସିମି। ସେଥିପାଇଁ ଆପଣ ନିଶ୍ଚିତ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ।